ନମସ୍କାର। ଆଜି ଗୋଟେ ଛୋଟ ଭିଡ଼ିଓ ବନେଇବି। ଭିଡ଼ିଓ ଆପଣମାନଙ୍କୁ ନିହାତି ଦରକାର, ଯେଉଁମାନେ ସ୍ପେସିଆଲି ଜୁନିୟର ଟିଚର୍ ବା ଆସିଷ୍ଟାଣ୍ଟ ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଟା ରହିବ। ଦେଖ, ଯେଉଁମାନେ ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସ୍ପେସିଆଲି କହିବି ଡିଏଲ୍ଇଡ଼ି ପିଲା, ଯେଉଁମାନେ ସିଟି କରିଛନ୍ତି ସେମାନଙ୍କ ପାଇଁ ସ୍ପେସିଆଲି। କାହିଁକି? ଯେଉଁମାନେ ବି ଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ଏସ୍ ଏସ୍ ବି ଆସିବ, ଓ ଭି ଏସ୍ ଆସିବ, ଆର୍ ଏସ୍ ଟି ଆସିବ। ଏ ତ ତାଙ୍କ ପାଇଁ ବହୁତ ଗୁଡ଼ିଏ ଅପସନ୍ ଅଛି ଆଉ ସେମାନେ ଆସିଷ୍ଟାଣ୍ଟ ଟିଚର୍ ବି ପକାଇବେ। କିନ୍ତୁ ତୁମେମାନେ ଯେଉଁମାନେ ଡିଏଲ୍ଇଡ଼ି କରିଛ, ସିଟି କରିଛ, ତୁମେମାନେ କେବଳ ଆସିଷ୍ଟାଣ୍ଟ ଟିଚର୍ ବା ଜୁନିୟର ଟିଚର୍ ହିଁ ଆପ୍ଲାଏ କରିବ। ମୋର କହିବା କଥା ଯେ ତୁମେମାନେ ଯେଉଁମାନେ ସ୍ପେସିଫିକ୍ ଗୋଟାଏ ପୋଷ୍ଟ ଆପ୍ଲାଏ କରିବ, ସେମାନେ ଯଦି ଚୁପ୍ ବସିଯିବ, ସେମାନେ ନିରବଦ୍ରଷ୍ଟା ହେଇଯିବ, କିଛି ଆକ୍ସନ୍ କରିବନି, କୌଣସି କିଛି କିଛି ସଂଘ ତରଫରୁ କୌଣସି ଷ୍ଟ୍ରାଇକ୍ କି ରାଲି କିଛି ବି କରାହବ, ତୁମେ ଆକ୍ଟିଭ୍ ନ ହେବ, ମୁଁ ସତ କହିଦେଉଛି, ପୋଷ୍ଟ ବହୁତ ବିଳମ୍ବ ହେବ। ଆମେ 2 ଦିନ ପୂର୍ବରୁ କଥା ହେଉଥିଲେ କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ମୁଁ କହିନଥିଲି 100% ଆସିବ, କିନ୍ତୁ ବର୍ତ୍ତମାନ ଶୁଣାଯାଉଛି କି ଗଭର୍ଣ୍ଣମେଣ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟ ନ ଆଣିକି ସୁପ୍ରିମକୋର୍ଟକୁ ଯିବ। ସେ ଯେଉଁ ରିଭ୍ୟୁ ଫାଇଲ୍ ହେଇଥିଲା, ତାପରେ I file ହେଇଥିଲା, ସେ ଅର୍ଡ଼ରକୁ ନେଇ ସୁପ୍ରିମକୋର୍ଟ ଯିବ। ଯାହା ବି କରୁ, ଗଭର୍ଣ୍ଣମେଣ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟ ଆଣୁ ଅବା ସୁପ୍ରିମକୋର୍ଟକୁ ଯାଉ, ଆର ଆଉଟକମ୍ ଗୋଟାଏ ଜିନିଷ ଇଫେକ୍ଟ ପଡ଼ିବ କି ଯେଉଁ ନ୍ୟୁ ପୋଷ୍ଟ ଆସିବା କଥା, ସେଇଟା ଡିଲେ ହେଇଯିବ। କାହିଁକି ନା ଯେପର୍ଯ୍ୟନ୍ତ ଏ ପ୍ରୋସେସ୍ ସରିନାହିଁ, 6000 ପୋଷ୍ଟର କଥା ସମାଧାନ ହେଇନି, ସରକାର ନୂଆ ପୋଷ୍ଟ ଆଣିପାରିବେନି। ତ ଏଠି କ'ଣ କରାଯାଇପାରିବ? ତ ଆପଣମାନେ ଯେଉଁମାନେ ସ୍ପେସିଆଲି ଡିଏଲ୍ଇଡ଼ି ସିଟି ପିଲା, ଯେଉଁମାନେ ଜେଟିକି ପ୍ରିଫର୍ କରୁଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କୁ କହିବି, ତୁମେ ଗୋଟେ ମାସ୍ ଷ୍ଟ୍ରାଇକ୍ର ଆୟୋଜନ ଯଦି ହେବ, ଯେତେ ପିଲା ବି ତୁମେ ଟୋଟାଲ୍ ଅଛ, ସିଟି ପିଲା 30,000, 40,000, ସମସ୍ତେ ଯଦି ଆସିବ, ମ୍ୟାକ୍ସିମମ୍ 5-10 ହଜାର ପିଲା ଆସିଲେ, ସରକାର ଇଏ ପୋଷ୍ଟକୁ ଯଦି ସାଇଡ଼୍ କରିକି, ଇଏ ତ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଆକୁ ଯଦି ସାଇଡ଼୍ କରିକି ଇଏ 20,000କୁ ସାଇଡ଼୍ କରି ନୂଆ ଭ୍ୟାକେନ୍ସି ଅଧିକ ମିଶେଇକି ଆଣିବ, ତାହେଲେ ଗୋଟେ ବାଟ ବେନିଫିଟ୍ ହେଇପାରିବ। ନହେଲେ ଏ ସୁପ୍ରିମକୋର୍ଟ କେସ୍ କେବେ ସରିବ, ତା'ର ଆଉଟକମ୍ ଉପରେ ଡିପେଣ୍ଡ କରିବ। ଆମେ ଆଗରୁ ସୁପ୍ରିମକୋର୍ଟ ପିଲା ଯାଇଥିଲେ, ଆପଣ ଜାଣିଥିବେ, ସେ କେସ୍ଟା ଖାଲି ଗୋଟାଏ ଡେଟ୍ ପଡ଼ିକି ସରିବାକୁ ଦେଢ଼ ବର୍ଷ ଲାଗିଗଲା। ଆପଣ ତାହେଲେ ଭାବିପାରନ୍ତୁ, ଏ କେସ୍ ଯଦି ସୁପ୍ରିମକୋର୍ଟକୁ ଯାଏ କେତେ ବର୍ଷ ଲାଗିବ। ମୁଁ ତ ଭାବୁଛି 2 ବର୍ଷ, ଅଢ଼େଇ ବର୍ଷ ଲାଗିଯିବ। ତାପରେ ବି ସେଇ ଭିତରେ ଆଉ କୌଣସି ପୋଷ୍ଟ ଆସିବ ନାହିଁ। ଆପଣମାନେ ୟାକୁ ଅପେକ୍ଷା କରି ରହିପାରିବେ ତ? ଆମେ ଯେତେବେଳେ ଷ୍ଟ୍ରାଇକ୍ ଡାକୁଛେ, ଆପଣମାନଙ୍କ ସଂଖ୍ୟା ନଗଣ୍ୟ। ହାଇସ୍କୁଲ ଯେଉଁମାନେ ପ୍ରିପେୟାର, ସେମାନେ ଆସୁଛନ୍ତି। ପୁଣି ସେମାନଙ୍କ ସବୁବେଳେ ଗୋଟେ କମ୍ପ୍ଲେନ୍ କି ଜୁନିୟର ଟିଚର୍ ବେଲେ ଆସୁନାହାନ୍ତି। ସେମାନେ ପକେଇବେ, ମୁଁ ମନା କରୁନି, କିନ୍ତୁ ସେମାନଙ୍କ ପାଖରେ ଅପସନ୍ ଅଛି, ତୁମ ପାଖରେ ଅପସନ୍ ନାହିଁ। ତୁମେ ଅଧିକ ମାତ୍ରାରେ ଆସିବା କଥା, କିନ୍ତୁ ତୁମେମାନେ ଦେଖିଲେ ତୁମମାନଙ୍କ ସଂଖ୍ୟା ନଗଣ୍ୟ। ସେମାନେ ତୁମକୁ କାହିଁକି ସପୋର୍ଟ କରିବେ? ସେମାନଙ୍କ ପାଖରେ ଭଲ ଅପରଚ୍ୟୁନିଟି ଅଛି, ହାଇସ୍କୁଲ ଭଲ ସାଲାରୀ ଅଛି, ତ ସେମାନେ ଆସିବେ। ଏମିତି ନାହିଁ ସେମାନେ ଆସିବେନି, କିନ୍ତୁ ତୁମମାନଙ୍କ ସଂଖ୍ୟା ଅଧିକ ରହିବା ଦରକାର। ତାହେଲେ ଯାଇକି ଆମେ ଗୋଟେ କିଛି ଗୋଟେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚି ପାରିବା। ଯଦି ଫ୍ୟୁଚରରେ କିଛି ଦିନ ଭିତରେ କୌଣସି ସଂଗଠନ ବି ଷ୍ଟ୍ରାଇକ୍ କରୁଛି, ସମସ୍ତେ ସମର୍ଥନ କରିବା ଦରକାର। ଏଇଟା ମୋର ଓପିନିଅନ୍। ସେ ଯେଉଁ ସଂଗଠନ ବି ହେଉ, ପିଲାମାନଙ୍କର ଭଲ ପାଇଁ, ଆମେ ପିଲାମାନଙ୍କ ଭଲ କହୁଛୁ। କୌଣସି ରାଜନୀତି କରିବାକୁ ଆମ ଉଦ୍ଦେଶ୍ୟ ନୁହଁ। ପିଲାମାନଙ୍କୁ ନେଇକି ପିଲାମାନେ କେମିତି ଉପକୃତ ହୁଅନ୍ତି, ସେଇଟା ଆମେ ଚାହୁଁଛୁ। ସେ ଯେକୌଣସି ସଂଗଠନ ହେଉ ନା କାହିଁକି। ବିଗତ ଦିନରେ ଆମକୁ ବିରୋଧ କରାଯାଇଛି, କିନ୍ତୁ ଆମେ କେବେ ବି ବିରୋଧ କରିବୁନି, କାରଣ ଆମେ ଜାଣିଛୁ ଅଲ୍ଟିମେଟଲି ପିଲାମାନେ ସଫର ହେବେ। କାହାର କ'ଣ କିଏ ଇଏ ଅହଙ୍କାର ଭାବ ରଖିକି ବିରୋଧ କରିଥାଇପାରେ, କିନ୍ତୁ ଆମେ କେବେ, ଯଦି କେହି ବି ଷ୍ଟ୍ରାଇକ୍ କରେ, ବ୍ୟକ୍ତିଗତ ଭାବେ ଯଦି ବି ଷ୍ଟ୍ରାଇକ୍ କରେ, ମୁଁ ଯାଇ ହେବ, ମୁଁ ନିଶ୍ଚୟ ଯିବି ଆଉ ପିଲାମାନଙ୍କୁ କହିବି ଯିବା ପାଇଁ। କାରଣ ଏଇଟା ଅପରଚ୍ୟୁନିଟି, ଏଭଳି ଅପରଚ୍ୟୁନିଟି ମିସ୍ କରିବା କଥା ନୁହଁ। ଆମେ ଜାଣିଛୁ ଗୋଟେ ଷ୍ଟ୍ରାଇକ୍ ହେଲେ କେତେ କଷ୍ଟରେ କରାଯାଏ ଆଉ କ'ଣ କ'ଣ ତା ପାଇଁ କରିବାକୁ ପଡ଼େ। ତ ତାକୁ ଯଦି କିଛି ଲୋକ ବିରୋଧ କରି ବନ୍ଦ କରିବେ, କିନ୍ତୁ ଆମେ ସେଭଳି ଦୃଷ୍ଟାନ୍ତ କରିବୁ ନାହିଁ। ସେମାନେ ଜାଣନ୍ତୁ, ନିଜ ଅହଙ୍କାର ଇଗୋକୁ ଟିକେ ପଛରେ ରଖିକି ଆଗକୁ କାମ କରିବାକୁ ପଡ଼ିବ। ଧନ୍ୟବାଦ। ମୁଁ ଭାବୁଛି ଯଦି ଆଗ 3 ଦିନ ଆଗାମୀ ଦିନରେ ଷ୍ଟ୍ରାଇକ୍ କୌଣସି ସଂଗଠନ ବି କରେ, ମୋର ତ ସମର୍ଥନ ରହିବ ରହିବ। ମୋ ଦ୍ୱାରା ଯେଉଁ ପିଲାମାନେ ହେଇପାରିବ, ମୁଁ ସମସ୍ତଙ୍କୁ ଆସିବା ପାଇଁ ଆମନ୍ତ୍ରଣ କରିବି। ଧନ୍ୟବାଦ।